ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। କହନ୍ତି ସୁକ ମୁନି ହସି କୃଷ୍ଣଚରିତ ପରଶଂସି, ପରୀକ୍ଷ ମୁଖକୁ ଚାହିଁଲେ ସାନନ୍ଦେ ଲୋଚନ ବୁଝିଲେ, ସମାଧି କରି ଯୋଗଧ୍ୟାୟୀ କୃଷ୍ଣ ପ୍ରସନ୍ନ ଲେଶ ପାଇ, ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ। ସୁକ ଉବାଚ ଶୁଣଃ ଶ୍ରୀକୃଷ୍ଣର ଜନ୍ମ, ଯେଣେ ଖଣ୍ଡିବ ଭବଭ୍ରମ, ଦେବକୀ ଦେବ ଗଣ ଦେଖି ମନେ ବିଚାରେ ଶଶିମୁଖୀ, ମୁଁ ଅଟେ ମାନୁଷ ଯୁବତୀ, ଦେବେ କରନ୍ତି ମତେ ସ୍ତୁତି, କିଅ ବା ଉଦରେ ମୋହର ବିଜୟ କଲେ ଚକ୍ରଧର, ଯାଦବ କୂଳ ନିସ୍ତାରଣେ ପାପିଷ୍ଟ କଂସର ମରଣେ, ଦେବଙ୍କ ଛଳେ ଅବତାର ନାସିବେ ଅବନିରଭାର, ଏତେ ବିଚାରି ମହାମାୟା କ୍ଷଣକେ ପାଶୋରିଲା ତାହା, ଯୋଗ ମାୟାର ଯୋଗ ବଳେ ବିଷୟାରସ କାମ ଭଳେ, ସୁତ ଲାଳସା ପରିବନ୍ଧେ ତ୍ରିଗୁଣ ଭେଦ କୂଟ ଛନ୍ଦେ, ମନ ମୋହିଲା ରାଜସୂତା ନ ଜାଣେ ଗର୍ଭର ବ୍ୟବସ୍ଥା, ମନୁଷ୍ୟ ଜନ୍ମର ସ୍ୱଭାବ ଦେଖଇ ପତିବ୍ରତା ଗର୍ଭ, ତଥ୍ୟ ନ କଲେ ରୂପ ହେଜି କ୍ଷଣ କ୍ଷଣକେ ଚକ୍ଷୁ ବୁଜି, ଶୁଖିଲା ଅଧର ଦଶନ ଫିଟିଲା କଟି ପହରଣ, ଶୁଖିଲା ପ୍ରାୟେ ବିମ୍ବାଧର କମ୍ପିତ ମୁଖ ଭୁଜ ଉର, ନାଭିଲେ ଉଠି ଦିଶେ ଝଳି ଟାଙ୍କରେ ତନୁ ରୋମାବଳି, କ୍ଷଣ କ୍ଷଣକେ ଯୋଗ ନିଦ୍ରା ଛାଡ଼ିଲା ସୁଖ ଭୋଗ ସୁଧା, ନିବିଡ଼େ ଅବନିଶୟନ କ୍ଷଣେ ମଳୟ ହୁତାସନ, ତପତ ନିଃଶ୍ୱାସ ସମୀର କରଚରଣ ଥରହର, କୋମଳ ପତ୍ର ଶଯ୍ୟା ପାଶେ ମଳୟ ଚନ୍ଦନ ପ୍ରକାଶେ, ସକଳ ସୁଖ ଭୋଗମାନ କରାନ୍ତି ପ୍ରଭୁ ଭଗବାନ, ଯେହେବ ଗୋବିନ୍ଦର ଆଇ ତାହାର ପାପ ବାଧା କାହିଁ, ବିଚାର କରେ ଦେବୀ ମନେ ଏ ଗର୍ଭ ସହିବି କେଶନେ, ଛବେଳ ହେଲା ପରିହାର ଏବେ ମୋ ପ୍ରକୃତି ଅନ୍ତର, କିଅ ବା କାଳ ଆଶ୍ରେ ମତେ ଜୀବନ ହରିବ ଯୁଗତେ, ଏମନ୍ତ ଦିବା ରାତ୍ର ବସି ମନେ ଭାଳଇ ଶୁଭ୍ର କେଶୀ, ଏମନ୍ତେ ଦୁଃଖ ସୁଖ ମନେ ଦିନ ହରଇ ମନ ଛନ୍ନେ, ଶୁଭେ ହୋଇଲା ଅଷ୍ଟମାସ ପୃଥ୍ୱୀ ମଣ୍ଡିବେ ଶ୍ରୀନିବାସ, ଶରଦ ହେମନ୍ତ ଅନ୍ତରେ ବସନ୍ତ ଗ୍ରୀଷମ ବେଭାରେ, ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ ପ୍ରକାଶ ଜନ ସୁଖ ହେତୁ, ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବର ସାର କାଳ, ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚ୍ଚେ, ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ, ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର, ଗଭୀର ଘୋର ମେଘ ଘୋଷ ବର୍ଗ ଉତ୍ତମ ନବ ଅଂଶ, ଏହି ସମୟେ ସୁରରାଏ ଆକାଶେ ଉତ୍ସବ କରାଏ, ଦୁନ୍ଦୁଭି ବାଦ୍ୟ ନାଦ ହେରି ରଙ୍ଗେ ନାଚନ୍ତି ଅପସରି, ଦେବେ କରନ୍ତି ପୁଷ୍ପବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି, ଇନ୍ଦ୍ର ପବନ କୁହକାରି ବୋଲୋଇ ଯାଅ ମଧୁପୁରୀ, ତୋହର ଗନ୍ଧ ଗୁଣ ଘେନି ଆନନ୍ଦେ ବହିବୁ ମେଦିନୀ, କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ, ଦିଗେ ଦିଶନ୍ତୁ ପରିମଳ ବହିବୁ ସୁଗନ୍ଧ ଶୀତଳ, ଇନ୍ଦ୍ରର ଆଜ୍ଞା ପାଇ ବେଗେ ସମୀର ଚଳି ଗଲା ଆଗେ, ପବନ ଗଲା ମଧୁପୁରେ ବହେ ସୁଗନ୍ଧ ରସବରେ, ନିର୍ମଳ ଦିଶିଲା ଗଗନ ମହିମଙ୍ଗଳ ବିଦ୍ୟମାନ, ଗ୍ରାମ ପାଟଣା ପୁର ଘୋଷ ମଙ୍ଗଳ ବାଦ୍ୟେ ଗୀତ ରସ, ନଦୀଏ ଉଚ୍ଛୁଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ, ସ୍ତବକ ପୁଷ୍ପ ବନେ ଫୁଟି ବାସ ପ୍ରସରଇ ପ୍ରକଟି, ବିପ୍ରେ ମଙ୍ଗଳ ବେଦନାଦେ ଅନଳେ କ୍ଷେପନ୍ତି ସମିଧେ, ଆନନ୍ଦ ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି, ବଥାଏ ଦେବକୀ ଉଦର ସ୍ୱାମୀଙ୍କି ବୋଲନ୍ତି ଉତ୍ତର, ଭୋନାଥ ଚିନ୍ତ ନାରାୟଣ କେଶହୁ ଗର୍ଭର କଷଣ, ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧଇଲା, ଆଭରି ଗୋବିନ୍ଦ ସୁମରି ଭୟେ ଚିନ୍ତଇ ନରହରି, ଆକାଶେ ଉଦେ ନିଶାକର ଦେବକୀ ଉଦରୁ ବାହାର, ନୀଳ ଜିମୁତ ଦେହ କାନ୍ତି ବଳୟ ମଣି ଝଟକନ୍ତି,
पीतवसन कटी सोहे रूपे कोटिए काम मोहे कटी मेखला सुना सूता उत्तरी सुवर्ण पैता किरीट कुंडल कंकण पादे नुपुर ऋण झुण दिशई शंख चक्र तेज मर्कत स्तंभ चारि भुज गदा कमल शंख चक्र अधर ओष्ट रंगरेख श्रीवश्च चिन्ह हृदय सोहे रत्न पादुका बेनी पाए अपूर्व रूपे जोगेश्वर देव मानवे अगोचर देवकी प्रसवीण सूत श्रमे होइला मोहगत पछे जे वसुदेव थिला कृष्ण रूपकु अनाइला स्थिरे चाहिला वसुदेव देखिला अनादि माधव क्षणे रहिला स्थिर होई कृष्ण को चाही विचारई कृष्ण हरिले पिता ज्ञान चकिते विचारई मन मनरे गंगा स्नान कला अयुत धेनु उत्सर्गिला ए पुत्रे कंसे नमाइले देवई अलंकार तुले ए पुत्र नमले मोहर पूजिबी विप्रंक पयर चाहिला गोविंद वदन पुणी पाइला दिव्य ज्ञान भये कंपई ता शरीर एत अनादि चक्रधर मुछार मनुष्य अदम किंपा ए होइला प्रसन्न कि बुद्धि करी बई मुहि कंसकु डरे मोर देहि बोलई वसुदेव शोके ए किंबा जात मंचलोके तेजे उज्ज्वल बंदी घर तिले हे नदी सय अंधार कर अंजलि सिरे देई स्तुति करई कृष्ण चाहि वसुदेव उवाच तोहर आदि अंत नाही प्रकृति तते न लागई केवल सूक्ष्म रूपे शून्य मुनिंक चिते ज्ञान गम्य तोहर माया रे जगत महत आदि पंचभूत तहिरे नहु तु प्रवेश प्रवेशे प्रायत प्रकाश बाहर भीतरे अनंत सृष्टि करु तु आतजात बुद्धि लक्षण गुण घेनी तोते चिंतन्ति आत्मज्ञानी काहू देखिबे देहवंत तु देव अनादि अच्युत जगत तोर तहु जात पाळिन पुणी करुअंत जगत उपुजिबा काळे अरुण वर्ण हेउ बेळे पाळेबा काळे शुक्ल वर्ण जगते बोलाउ तु धर्म संहार काळे कृष्ण रूप तोर विहार मोहकल्प तु एबे मोर घरे नाथ अंशे होइलु देहवंत जानिली जेते क असुर मारी करिबु महि स्थिर तोर जन्म मोर घरे शुणी न कंस कोप भरे छपुत्र माइला मोहर तु कि न जाणु चक्रधर प्रहरी माने जगी छंती शुणिबे बोली मने भीति कंस को कहिबे तुरीते से आसी मारी बटी तोते तोते हो तू ही रक्षा कर मुछार मनुष्य मातर एमंते गड़ गाली खाई कंपई कृष्ण मुख चाही शीतल बहई पवन देवकी पाइला चेतन चक्षु फेण चाहे धीरे जेन्हे उदय दिन करे चाहिला पुत्रर बदन चकिते होई छन्न छन्न अपूर्व काहू ए ओइला जगते नाही ना देखिला ए तो पुरुषंक उत्तम किय वा प्रभु भगवान पूर्ण आनंद ज्ञानमय देखि पाइला देवी भय विकले बेनी कर जोड़ी हा कृष्ण बोली पाए पड़ी चंचल मन करी स्थिर देवकी बोलई उत्तर देवकी उवाच फनाथ निस्तरिली मुहि तोहर आदि अंत नाही मन वचने हेन पाई प्रसन्न हुआ मते तुहि ज्योति स्वरूप निरंजन निर्मल पुण्य दिव्य ज्ञान देवे गोचर नोहे जेहू आध्यात्म दीप महाबाहु ब्रह्मार अंते महिनासे ब्रह्मांड लुचंती आकाशे मनर मूले पंचभूते तोहर देहे लीन हन्ते रवि शशांक नाही केही तु मात्र रहु शेष होई निमिष आदि जेउ काल तोहर चेष्टा अंतराल ए मर्ते मृत्यु सर्प रूपे दंशिव बोली महाकपे देखई प्राणी कि निरत करई क्षणे क्षणे ग्रस्त शरण तोर पादे जेहू से मृत्यु पाई बटी काहू बाहुड़ी होए जे निराश से प्राणी रहे तोर पास तु एबे हरि रख तोते कंस को न जाई परते मोर उदरु तोर जात लोके कहिबे काहू सत
ତ ରୂପ ନ ଜାଣନ୍ତି କେହି କଂସକୁ ଡରେ ମୋର ଦେହି। ଶୁଣି ବୋଲନ୍ତି ନାରାୟଣ ଭୋତା ତ ଶୁଣ ମୋ ବଚନ। ବ୍ରହ୍ମା ଯେ ସୃଷ୍ଟି ଭିଆଇଲା ତୁମ୍ଭ ଦୁହିଁଙ୍କୁ ଜାତ କଲା। ପୃଷ୍ଣି ସୁତପା ନାମ ବହି ଜନ୍ମ ହୋଇଲ ତୁମ୍ଭେ ଦୁହି। ତାର ଆଦେଶ ଘେନି ଶିରେ ମିଳିଲ ଗହନ ବନରେ। ଅନେକ ଦୁଃଖେ ତପ କରି ଜଳ ପବନ ପତ୍ର ଚରି। ବରଷା ଗ୍ରୀଷ୍ମ ଶୀତ ହିମେ ଶ୍ୱାସ ନିରୋଧୀ ମହାଶ୍ରମେ। ସତେ ବରଷ ଦେବ ମତେ ତପ ସାଧିଲ ଦୃଢ଼ ଚିତ୍ତେ। ନିରତେ କଲ ମତେ ଧ୍ୟାନ ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର ଜାଣିଲି ତୁମ୍ଭର ବିଚାର। ମୋର ପ୍ରସନ୍ନ ଭାବ ଘେନି ଭାବେ ବୋଇଲ ତୁମ୍ଭେ ବେନି। ବୋଇଲ ଶୁଣ ଚକ୍ରଧର ଆମ୍ଭର ହୋଇବ କୁମର। ପ୍ରଥମେ ହୋଇଲି ମୁଁ ଜାତ ନାମ ମୋ ପୃଷ୍ଣି ଗର୍ଭଖ୍ୟାତ। ଦ୍ୱିତୀୟ କଶ୍ୟପ ଅଦିତି ରୂପରେ ତୁମ୍ଭ ଉତପତି। ମୁଁ ପୁଣି ତୁମ୍ଭ ଗର୍ଭେ ଜାତ ଉପେନ୍ଦ୍ର ବାମନ ବିଖ୍ୟାତ। ମୋହର ନାମ ଭାବଗ୍ରାହୀ ଜନ୍ମିଲି ପୁଣି ଦେହ ବହି। ପୁତ୍ର ଲାଳସେ ପାଳି ମତେ ପଶିବ ମୋର ଦେହ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ ଅସୁର କରିବି ନିପାତ। ଆହୁ କହିତେ ନାହିଁ ବେଳ ମୋତେ ଘେଣି ନ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଶୁକ ଉବାଚ ଏମନ୍ତେ କହି ନରହରି ନରବାଳୁତ ରୂପ ଧରି। ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ରଧରେ। ଘେଣି ନ ଦେବ ଚକ୍ରଧର ଭୟେଣ ହୋଇ ଥରହର। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତକ୍ଷଣେ। ଫିଟିଲା ପୟର ଶଙ୍ଖୋଳି ପଥ କଡ଼ାଇଲା ବିଜୁଳି। କୋଳରେ ଘେନି ନାରାୟଣ ବାହାର ହୋଏ ତତକ୍ଷଣ। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ ଫଣା ଉହାଡ଼ିଲା ଅନନ୍ତ। ଯାଆନ୍ତେ କୃଷ୍ଣଙ୍କୁ ଘେଣିନ ପଥେ ଓଗାଳେ ଉଗ୍ରସେନ। ବୋଲୋଇ କାହିଁରରେ ଚୋର ନିଶାରେ ହୋଇଛୁ ବାହାର। କଂସର ଜାଣି ନାହୁଁ ବାନା ଦେବଙ୍କ ଗର୍ବ କଲା ଚୁନା। ମୁହିଁ ତାହାର ରିପୁମିତ୍ର ଦେଖି ବୁଲଇ ରାତ୍ରେ ପଥ। ଆଜ ହାଣିବି ତୋର ଶିର ବନ୍ଧନ କରି ନେବି ଚୋର। ଶୁଣି କମ୍ପଇ ବସୁଦେବ ବିପତ୍ତି ଦେଲୁ ହାଦଇବ। ହା କୃଷ୍ଣ ବୋଲିଣ ବିକଳ ନୟନୁ ବଳେ ଅଶ୍ରୁ ଜଳ। ବୋଲୋଇ ଉଗ୍ର ସେନେ ଚାହିଁ ପୁତ୍ରକୁ ନେଉ ଅଛି ମୁହିଁ। ବୋଲୋଇ ଉଗ୍ର ସେନ ବୀର କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ ସବୁକୁ କରଇ ସେ ହତ। ମୁଁ କେନେ ଛାଡ଼ି ଦେବି ପଥ ଶୁଣିଲେ କୋପିବ ଦୈତ୍ୟ। ଶୁଣି ଆରତ ବସୁଦେବ ବିକଳେ ଚିନ୍ତଇ ମାଧବ। କମ୍ପଇ ବସୁଦେବ କାଏ ବଚନ ନ କହଇ ଭୟେ। ପିଅର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ନାରାୟଣ। ଶୁଣଃ ବୀର ଉଗ୍ରସେନ ଆମେ ସେ ଦେବ ଭଗବାନ। ଜନମ ହୋଇ ବନ୍ଧୁଘରେ ଦେବକୀ ଦେବୀଙ୍କ ଉଦରେ। ଏବେ ଯାଉଛୁ ଗୋପପୁର ଏକଥା ପ୍ରଘଟନ କର। ଭାରାଜେ ନ ସହଇ ମହି ଉଶ୍ୱାସ କରି ବଇଁ ମୁହିଁ। ଶୁଣି ବୋଲୋଇ ଉଗ୍ରସେନ ତୁ ଯେବେ ଦେବ ଭଗବାନ। ଦେଖାଅ ଶଙ୍ଖ ଚକ୍ର ଚିହ୍ନ ସମ୍ପ୍ରତେ ଯିବ ମୋର ମନ। ବେଦ ବଚନେ ଦେବମାନେ କହନ୍ତି ସାହାସ୍ର ପୁରାଣେ। ତୋହର ଚତୁର୍ଭୁଜ କର ଦେଖାଅ ନିଜ ରୂପ ତୋର। ଭୃତ୍ୟର ତ ସେ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ଦେଖି ସାନନ୍ଦ ଉଗ୍ରସେନ ଖଡ଼ଗ ପକାଇ ବହନ। ବୋଲୋଇ ନିସ୍ତରିଲି ମୁହିଁ ତୋର ଶ୍ରୀମୁଖକୁ ଅନାଇ। ଗୋପକୁ ଯିବ କିସ ଅର୍ଥେ ମଥୁରା ନ ରହିଲ ଏଥେ। ବୋଲନ୍ତି ଭକତ ବତ୍ସଳ ଗୋକୁଳେ ସେବକ ମୋହର। ଗୋପୀ ଅଛନ୍ତି 16,000 ସେ ଆମ୍ବ ନିଜ ପ୍ରାଣଗାତ୍ର। ଅଷ୍ଟମ ବରଷ ସମ୍ପୂର୍ଣ୍ଣ କଂସକୁ କରିବୁ ନିଧନ। ତୋତେ ଦେବଇଁ ଐଶ୍ୱର୍ଯ୍ୟ ଚିନ୍ତା ନ କର ଭୋଜରାଜ। ଶୁଣି ସାନନ୍ଦ ଉଗ୍ରସେନ ଚରଣେ କଲାକ ପ୍ରଣାମ। ମୁଁ ତୋର ଦାସର ସେବକ ତେଣୁ ଦେଖିଲି ତୋ ଶ୍ରୀମୁଖ। ଅନେକ ମତେ ସ୍ତୁତି କରି ପୁଣି ଚରଣ ତଳେ ପଡ଼ି। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ ନୃପତି ହୋଇବୁ ବୋଇଲେ। ସନ୍ତୋଷ ହୋଇ ନରହରି ଉଗ୍ରସେନକୁ ଦେଲେ ଶାଢ଼ୀ। ଦେଇ ବୋଲନ୍ତି ଦେବରାଜ ଆଜ ହୁଁ ମଥୁରାର ରାଜ।
ଉଗ୍ରସେନକୁ ପୁଷ୍ପମାଳି ହରଷେ କୃଷ୍ଣ ଦେଲେ ତୋଳି ପାଟେ ବାନ୍ଧିଲା ଉଗ୍ରସେନ ବୋଲଇ ଯାଅ ଭଗବାନ ଆନନ୍ଦେ ପଥ ଛାଡ଼ି ଦେଇ ବୋଲଇ ନିସ୍ତରିଲି ମୁହିଁ ତହୁଁ ଚଳିଲେ ଚକ୍ରଧାରୀ ପାଛୋଟି ଯାଏ ଦଣ୍ଡଧାରୀ ଏମନ୍ତେ କିଛି ଦୂର ଗଲା ଆଜ୍ଞା ପାଇଣ ବାହୁଡ଼ିଲା ହରଷ ଚିତ୍ତେ ବସୁଦେବ ହୃଦେ ଚିନ୍ତଇ ପଦ୍ମନାଭ ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି ଯମର ବହିଣୀ ଯୁକତ ଗଭୀର କେ କରିବ ଅନ୍ତ ବହଇ ଅତି ଖରତର ଫେନ ସ୍ରୋତରେ ଭୟଙ୍କର ନଦୀରେ ପଶିଲା ବହନ କାତରେ ଅତି ଭୟ ମନ ନାସାରେ ପସନ୍ତେଣ ପାଣି ଶିରେ ବସାଇ ଚକ୍ରପାଣି ବୁଡ଼ି ନ ଯାନ୍ତେ ବସୁଦେବ ହୃଦେ ଚିନ୍ତଇ ବାସୁଦେବ ହରିସୁମରେ ଯହୁଁ ଘରେ ଯମୁନା ଜାଣିଲା ନିର୍ଭରେ ମୋହର ସୌଭାଗ୍ୟ ହୋଇଲା ମାଧବ ଏଥେ ବିହରିଲା ପୂର୍ବେ ମୋ ଯେତେ ପାପ ଥିଲା ଶ୍ରୀକୃଷ୍ଣ ଦର୍ଶନେ ଛାଡ଼ିଲା ନାନା ସ୍ତୁତିରେ ପାଦବନ୍ଦୀ କୃତାର୍ଥ ହୋଇଲା କାଳିନ୍ଦୀ ତକ୍ଷଣେ ଜଳ ଛାଡ଼ିଗଲା ଗୋଡ଼ ଝୁଣ୍ଟି ଆଣି ହୋଇଲା ହରିଙ୍କି ଦେଖି ଭୟ କଲା ବାଲିବନ୍ତରେ ବାଟ ଦେଲା ଚଳିଲେ ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟରେ ଲଗାଇ ମିଳିଲେ ଯାଇ ଗୋପପୁରେ ସଭଏ ନନ୍ଦର ମନ୍ଦିରେ ନିଦ୍ରା ମୋହିତ ସର୍ବଜନ ଭୟେ ଚାହଁ ଛନ ଛନ ପ୍ରସବ କରି ନନ୍ଦରାଣୀ ଅଚେତେ ଶୟନ ଧରଣୀ ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ ମିଳିଲା ଦେବ କି ନିକଟ ତକ୍ଷଣେ ପଡ଼ିଲା କବାଟ ଲାଗିଲା ଶରଣେ ଶଙ୍ଖୋଳି ଦୁହିତା ଛାଡ଼ିଲା ବୋବାଳି ହରିଚରିତ ସୁଧାବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ ଶ୍ରୀକୃଷ୍ଣ ଜନ୍ମ ରସଭର ଶୁଣି ସଂସାରୁ ହୁଅ ପାର ପରୀକ୍ଷେ କହେ ସୁକମୁନି ପୁରାଣ ରସ ଗୀତ ବାଣୀ ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ କୃଷ୍ଣଜନ୍ମନି ଚତୁର୍दध्याय।